ଲୋକମାନେ କୁହନ୍ତି କି ଝିଅ ଜନ୍ମ ପର ଘରକୁ। ଝିଅ ଜନ୍ମ ସତ ପର ଘରକୁ, ବାପା ମାଆଙ୍କୁ ଛାଡ଼ିକି ନିଜେ 20-25 ବର୍ଷ ରହିଥିବା ଘରକୁ ଛାଡ଼ିକି ଆଉ ଗୋଟେ ଜାଗାରେ ଯାଇକି ରହିବା, ସେଠି ସମସ୍ତଙ୍କ ସାଙ୍ଗରେ ମିଶିବା, ସମସ୍ତଙ୍କୁ ନିଜର କରିବା ଟିକେ କଷ୍ଟ ହେଇଥାଏ। ଠିକ୍ ସେମିତି ପୁଅ ପିଲାମାନଙ୍କ କଥା ଭାବନ୍ତୁ, ଯେଉଁମାନେ କି ଘରେ ରହୁଛନ୍ତି, ବାହା ହେଇକି ପିଲା ଛୁଆ ବି କରୁଛନ୍ତି, କିନ୍ତୁ ଘର ଲୋକଙ୍କୁ ପୋଷିବା ପାଇଁ ତାଙ୍କର କଥା, ତାଙ୍କର ଚଳଣି, ତାଙ୍କୁ କେମିତି ଭଲରେ ରଖିବେ, କେମିତି ପିଲା ଛୁଆ ପାଠ ପଢ଼ିବେ, କେମିତି ବାହା ହେଇକି ନେଇ ଆସିଥିବା ପର ଘର ଝିଅକୁ କେମିତି ଖୁସିରେ ରଖିବେ, କେମିତି ବାପା ମା ଖୁସିରେ ରହିବେ, କେମିତି ପିଲା ଛୁଆ ପାଠ ପଢ଼ିକି ଭଲ ମଣିଷ ହେବେ, ତାଙ୍କର ଖର୍ଚ୍ଚ ତୁଲାଇବା ପାଇଁ ବହୁତ ଲୋକ, ଯେଉଁମାନେ କି ଦୂର ଦେଶ ବିଦେଶ, ନିଜ ରାଜ୍ୟ, ନିଜ ଗାଁ, ନିଜ ଘର ଛାଡ଼ିକି ବାହାରେ ଯାଉଛନ୍ତି। ସତରେ ଯେମିତି ଲୋକ କୁହନ୍ତି ଦୁହିତା ଦୁଇ କୂଳକୁ ହିତା, ସେମିତି ପୁଅମାନଙ୍କ ପାଖରେ ବି ସେମ୍ କେସ୍। ଝିଅମାନେ ସିନା ଶାଶୁ ଘରେ ଯାଇକି ରହୁଛନ୍ତି, କିନ୍ତୁ ପୁଅମାନେ ନିଜ ଘର ଛାଡ଼ିକି ବିଦେଶରେ ମୁଣ୍ଡ ଲାଗୁଛନ୍ତି। ପୁଅ କ'ଣ ଝିଅ କ'ଣ ସବୁ ସମାନ, ସମସ୍ତେ ସମାନ। ସମସ୍ତଙ୍କ ମନରେ ଘରକୁ ଛାଡ଼ିବାର, ବାପା ମାଆଙ୍କ ଠାରୁ ଦୂରରେ ରହିବାର ଦୁଃଖ ସବୁବେଳେ ଥାଏ। ରାଧେ ରାଧେ।